ଇଟା ହଉଛେ ସାଇଶ୍ରୀ ପ୍ରଡକ୍ସନ୍। ଗୀତକେ ଗାଇଛନ୍ ଉମାକାନ୍ତ ବାରିକ ଆଉ ବିଷ୍ଣୁଲାଲ। ଗୀତକେ ଲେଖିଛନ୍ ଟିଟିଲାଗଡ଼ ପାଖର ସିଲଣ୍ଡା ଗାଁର ବିଷ୍ଣୁ ତାଣ୍ଡି। ସଙ୍ଗୀତ ପରିଚାଳନା କରିଛନ୍ ଉମାକାନ୍ତ ବାରିକ। ବିଶେଷ ସହଯୋଗ କରିଛନ୍ ତୁରୁଭଟାର ସୁରେଶ ତାଣ୍ଡି ଆଉ ଆନନ୍ଦ ନିହାଲ ଆଉ ସିଲଣ୍ଡା ଗାଁର ହରିଜନ ପଡ଼ାର ସବୁ ତାଣ୍ଡି ବ୍ରଦର୍ସ। ବାଜା ବଜାଇଛନ୍ ରାଜା ଭାଇ, ରାଧେ ଭାଇ, ଶୀତ ଭାଇ, କାଲିଆ ଭାଇ, ଶୀତଲ, ସରୋଜ ମଞ୍ଜା ଆଉ ବୁଢ଼ାରଜାର ମଣ୍ଟୁ। ସ୍ପେସିଆଲ ଆଡ଼ଭାଇଜର ଅଛନ୍ ବରଗଡ଼ର ସଚିନ ଦା, ସୁଜିତ ଦା, ନିକନ ଭାଇ, ସିଟୁ ଭାଇ, ବଜାଜନଗରର ମନୋଜ ଭାଇ, ସାରସମାଲର ଗିରି ଭାଇ ଆଉ ଦଲଦଲିପଡ଼ାର ବବନ ବେଟା, ଦିନେଶ ବେଟା, ଦଲେପଡ଼ାର ରିକୁ ଭାଇ।
जा।